ମୁଁ ଜାଣିଛି ଆପଣ ବି ମୋ ପରି ଘରେ ବସି ବିନା ଇନଭେଷ୍ଟମେଣ୍ଟରେ ପଇସା କମାଇବାକୁ ଚାହୁଁଛନ୍ତି, କିନ୍ତୁ ଅଧିକାଂଶ ଆପ୍ ଫେକ୍ ହୋଇଥାଏ ଆଉ କେବଳ ଆମର ସମୟ ନଷ୍ଟ କରିଥାଏ। ମୁଁ ବହୁତ ଆପ୍ ଟ୍ରାଏ କରିଛି ଓ ସେଥିରୁ ଜାଣିଛି କି 90% ଆପ୍ କେବଳ ଆମ୍ଭମାନଙ୍କର ସମୟ ନଷ୍ଟ କରିଥାଏ। କିନ୍ତୁ ମୁଁ ଆଜି ଯେଉଁ ଆପ୍ ଆଣିଛି ଏଇଟା 100% ରିଅଲ୍ ଅଟେ ଆଉ ବିନା କିଛି ଇନଭେଷ୍ଟମେଣ୍ଟରେ ଆପଣ ଘରେ ବସି କମାଇ ପାରିବେ। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ପେମେଣ୍ଟ ପ୍ରୁଫ୍ ମଧ୍ୟ ଦେଖାଇଦେବି କି କେମିତି ମୁଁ ବିନା ଇନଭେଷ୍ଟମେଣ୍ଟରେ ଡେଲି 200ରୁ 300 ଇନକମ୍ କରେ। ଯଦି ତୁମେ ବି ମୋ ପରି ଇନକମ୍ କରିବାକୁ ଚାହୁଁଛ ତାହେଲେ ଏ ଭିଡ଼ିଓ ନିଶ୍ଚୟ ଫୁଲ୍ ଦେଖନ୍ତୁ, ନହେଲେ ପଛେ ପସ୍ତାଇବେ। ଡେସ୍କ୍ରିପ୍ସନରେ ଆପ୍ର ଲିଙ୍କ୍ ଦେଇଦେବି, ତା ଉପରେ କ୍ଲିକ୍ କରି ଆପ୍କୁ ଡାଉନଲୋଡ଼୍ କରିନେବେ। ତାପରେ ଆପ୍କୁ ଓପନ୍ କରିବେ। ଆପ୍କୁ ଓପନ୍ କଲା ପରେ ଏମିତି ଇଣ୍ଟରଫେସ୍ ଆସିବ। ଏଠାରେ ନିଜର ମୋବାଇଲ୍ ନମ୍ବର ଦେଇ ନେକ୍ସଟ୍ ଉପରେ କ୍ଲିକ୍ କରିବେ। ତାପରେ ଦେଖିବେ ଏମିତି ଇଣ୍ଟରଫେସ୍ ଆସିଯିବ। ଏଠାରେ ଦେଖିବାକୁ ପାଇବେ ଲୁଡ଼ୋ ଓ କ୍ୟାରମ୍ ଗେମ୍ ଅଛି ଏବଂ ଏଠାରେ ସବୁବେଳେ ଲୁଡ଼ୋ ଓ କ୍ୟାରମ୍ର ଫ୍ରି ଟୁର୍ଣ୍ଣାମେଣ୍ଟ ଚାଲିଥାଏ, ଯାହା ଖେଳିକି ବିନା ଇନଭେଷ୍ଟମେଣ୍ଟରେ ଆପଣ ବହୁତ ପଇସା ଇନକମ୍ କରିପାରିବେ। ଯେମିତି ଏଠାରେ କ୍ଲିକ୍ କରି ଦେଖାଇ ଦେଉଛି, ଏଠାରେ ଦେଖିପାରିବେ ଫ୍ରି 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 ସବୁ ଫ୍ରି ଲେଖା ହେଇଛି ଓ ଉପରେ ଦେଖିବାକୁ ପାଇବେ ଏଣ୍ଟ୍ରି ଫିସ୍ ବିଲକୁଲ ଫ୍ରି ଅଛି ଏବଂ ଫର୍ଷ୍ଟ ପ୍ରାଇଜ୍ 10,000 ଟଙ୍କା ଅଛି। ମାନେ ଫ୍ରିରେ ଆପଣ ଏହି ଗେମ୍ ଖେଳି 10,000 ଟଙ୍କା ପର୍ଯ୍ୟନ୍ତ ଜିତିପାରିବେ। ଆଉ ତଳେ ଦେଖିବେ ଆଉ ଦୁଇଟି ଅଛି ଫ୍ରି ଫ୍ରି। ଯେଉଁଟା ପ୍ରଥମେ ଅଛି ଏହା ହେଉଛି 2ଟି ପ୍ଲେୟାର ଗେମ୍ ଆଉ ତଳର ହେଉଛି 4ଟି ପ୍ଲେୟାର ଗେମ୍। ଯଦି ବି 2ଟି ପ୍ଲେୟାର ଗେମ୍ ଖେଳିକି ଆପଣ ଜିତିବେ ତାହେଲେ ଆପଣଙ୍କୁ 60 ପଇସା ମିଳିବ ଓ 4 ପ୍ଲେୟାର ଗେମ୍ ଖେଳିକି ଜିତିଲେ 70 ପଇସା ମିଳିବ, ତାହା ପୁଣି ବିଲକୁଲ ଫ୍ରି। ତ ଚାଲନ୍ତୁ ଗୋଟିଏ ଖେଳିକି ଦେଖାଇଦେବି। ଏଠାରେ ମୁଁ କ୍ଲିକ୍ କରିବି, ଗେମ୍ ଷ୍ଟାର୍ଟ ହୋଇଯିବ। ଓପୋନେଣ୍ଟ ଫାଇଣ୍ଡ କରୁଛି, ଓପୋନେଣ୍ଟ ଆସିଲା ପରେ ଗେମ୍ ଷ୍ଟାର୍ଟ ହେବ। ପ୍ରଥମେ ମୁଁ ସାଉଣ୍ଡ ଅଫ୍ କରିଦିଏ। ଓକେ, ତ ଏଠାରେ ଦେଖିବାକୁ ପାଇବେ ଉପରେ 4 ମିନିଟ୍ର ସମୟ ଅଛି। ତ ଏଠାରେ ଏମିତି ଲୁଡ଼ୋ ଖେଳିବାର ଅଛି। 4 ମିନିଟ୍ ପରେ ଯାହାର ସ୍କୋର ବେଶୀ ଥିବ ସେ ୱିନ୍ ହେଇଯିବ ଏବଂ ତାକୁ 60 ପଇସା ମିଳିଯିବ। ଯେମିତି ମୁଁ ଏଠାରେ ଖେଳୁଛି ଦେଖିପାରିବେ। ତ ଚାଲନ୍ତୁ ମୁଁ ଏ ଗେମ୍ ପୁରା ଖେଳିଦିଏ, ତାପରେ ଦେଖାଇଦେବି। ତ ସାଙ୍ଗମାନେ ଦେଖିପାରିବେ ଏଠାରେ ଟାଇମ୍ ବହୁତ କମ୍ ଅଛି ଆଉ ମୋ ସ୍କୋର ଦେଖନ୍ତୁ କେତେ ଅଛି ଯେ। ଭିଡ଼ିଓ ବନାଇବା ଚକ୍କରରେ ମୁଁ ଭଲରେ ଗେମ୍ ଖେଳି ପାରିଲି ନାହିଁ, ଯାହାଫଳରେ ସେ ମୋତେ ମାରିଦେଲା। ତ ମୋ ସ୍କୋର 13 ଅଛି ଓ ତା ସ୍କୋର 251 ଅଛି। ତ ମୁଁ ତ ହାରିବି। ତ ଦେଖନ୍ତୁ କେମିତି ହେବ। ଓକେ, 3, 2, 1, 0 ଟାଇମ୍ ଓଭର। ଲାଷ୍ଟ ମୁଭ୍ କରିଦେଉ। ଓକେ ତ ଦେଖନ୍ତୁ, ଆରେ ଏ କ'ଣ ହେଲା ଦେଖନ୍ତୁ, ମୁଁ ବିନା ପଇସାରେ ଗେମ୍ ଖେଳିଲି, ସେ ୱିନ୍ ହେଲା, ତାକୁ 60 ପଇସା ମିଳିଲା ଓ ମୋତେ 20 ପଇସା ମିଳିଲା, ତାହା ପୁଣି ଫ୍ରିରେ। ତ ହାରିଲେ ବି ପଇସା, ଜିତିଲେ ବି ପଇସା। ଏହି ଲୁଟ୍କୁ ଛାଡ଼ନ୍ତୁ ନାହିଁ, ଜଲ୍ଦି ଯାଇକି ଲୁଟି ଦିଅନ୍ତୁ। ଜିତିଲେ 60 ପଇସା ଓ ହାରିଲେ 20 ପଇସା। ତ ଏମିତି ଦିନକୁ ବାରମ୍ବାର ଖେଳିକି ଆପଣ ଯେତେ ପାରିବେ ସେତେ ଅନଲିମିଟେଡ଼ ଟଙ୍କା କମାଇକି ୱିଥଡ୍ର କରିପାରିବେ। ତ ଏହା ତ ହେଇଗଲା ଗେମ୍ର। ତାପରେ ଟିକେ ତଳକୁ ଆସି ଦେଖିପାରିବେ ଏଠାରେ ବହୁତ ଟୁର୍ଣ୍ଣାମେଣ୍ଟ ମଧ୍ୟ ଚାଲିଛି। ଯେମିତିକି ଏଠାରେ ଦେଖିପାରିବେ ଫ୍ରି ଟୁର୍ଣ୍ଣାମେଣ୍ଟ ଅଛି ଏବଂ 10,000 ଫର୍ଷ୍ଟ ପ୍ରାଇଜ୍ ଅଛି ଓ ତଳେ ଫ୍ରି ଅଛି ଏବଂ ଫର୍ଷ୍ଟ ପ୍ରାଇଜ୍ 1600 ଟଙ୍କା ଅଛି। ତ କେତେ ପଇସା ଦେଉଛି ଏହି ଆପ୍ ଟିକେ ଦେଖିନିଅନ୍ତୁ ଓ ଆସିକି ଯାହା ପାରିବେ ଲୁଟି ନିଅନ୍ତୁ। ତ ଆପ୍ର ଲିଙ୍କ୍ ଡେସ୍କ୍ରିପ୍ସନରେ ଦେଇଦେଇଛି, ଯାଇକି ଡାଉନଲୋଡ଼୍ କରିକି ଆପ୍କୁ ଲୁଟି ନିଅନ୍ତୁ ଓ ଏମିତି ଭିଡ଼ିଓ ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଏମିତି ଲୁଟ୍ କେବଳ ମୋ ଚ୍ୟାନେଲରେ ହିଁ ଦେଖିବାକୁ ପାଇବେ। ଆଉ ବାକି ତ ଆପଣ ଜାଣିଛନ୍ତି କେତେ ଫେକ୍ ଭିଡ଼ିଓ ବନାନ୍ତି। ତ ଚାଲନ୍ତୁ ପୁଣି ଦେଖା ହେବ ନୂତନ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଏହି ଆପ୍କୁ ଲୁଟି ନିଅନ୍ତୁ ଏବଂ ବହୁତ ପଇସା ଇନକମ୍ କରନ୍ତୁ।